ଜଗନ୍ନାଥ ଆସି ନେବେନି ତୁ ଲେଖେ। ତତେ କୋଉ ଜଗନ୍ନାଥ ଆଇଲେ ବି ନେବେନି ତୁ ଲେଖେ ଟିକେ ମଡ଼ା। ତୁ ମଡ଼ାନି ମଡ଼ା ଏ ମଡ଼ା। କଣ ତୁ ଜଗନ୍ନାଥ କରିବେ ଲେଖେ ଆଗେ ମଡ଼ା ତାପରେ ଜଗନ୍ନାଥ କହିନାହାନ୍ତି ଖାଲି ଡେଇଁବୁ ପାଠ ପଢିବୁନୁ ଲେଖ। ଜଲ୍ଦି ଲେଖେ ମଡ଼ାନି ଆଗେ। ନମ କରିବା ଟାଇମ ଏଇଟା ନୁହଁ ତୁ ଲେଖେ ମଡ଼ାନି। ଆଉ ଥରେ ଖାଲି ଜଗନ୍ନାଥ ଡାକିଥିବୁ ତୁ ଲେଖେ ଆଗେ। ହଁ ତ ଜଗନ୍ନାଥ ଆସିବ ତତେ ନେଇଯିବ ତୁ ଆଗେ ଲେଖିଦେ କାଲି ସକାଳେ ଠାକୁର ପୂଜା ହେଲେ ଠାକୁରଙ୍କୁ ଡାକିବୁ ଜଗନ୍ନାଥ ଲେଖେ ଲେଖେ ମଡ଼ା ଆଗେ। ଫେର ଡାକିଲା ତୁ ଲେଖୁନୁ ଏ डाके